ସମସ୍ତଙ୍କୁ ମୋର ନମସ୍କାର। ଏ ଯେଉଁ ଗଛ ଦେଖୁଛନ୍ତି, ଏ ଫୁଲ ମଧ୍ୟ ଦେଖୁଛନ୍ତି, ଧଳା ଲାଖା ଫୁଲ। ଏ ଗଛର ନାମ ହେଉଛି କଲମ ଗଛ। ଏହାକୁ ଶାଗ ମାଧ୍ୟମରେ ଖାଇବେ, ଆଉ ଶାଗ ମାଧ୍ୟମରେ ଖାଇଲା ପରେ ଯେଉଁ ସ୍ତ୍ରୀ ଲୋକର ପ୍ରେଗନେନ୍ସି ସମୟରେ ବା ପ୍ରେଗନେନ୍ସି ପରେ ତା'ର ଛୁଆର କ୍ଷୀର ଅଭାବ ଥାଏ, ତା ପ୍ରଚୁର ପରିମାଣରେ ଖୁଆଇଲେ କ୍ଷୀର ଅଭାବ ରହିବ ନାହିଁ। ଆପଣମାନେ ଏଟାକୁ ପାଣି ଥିବା ଜାଗାରେ ପାଇଯିବେ। ଯେଉଁଠି ପାଣି ଅଛି ସେଇ ଜାଗାରେ ଆପଣ କଲମ ଗଛ ପାଇଯିବେ। ଆପଣଙ୍କୁ ବି ଖୋଜିବାକୁ ପଡ଼ିବ ନାହିଁ। ଆଉ ଏହି ଶାଗକୁ ପ୍ରଚୁର ପରିମାଣରେ ପ୍ରେଗନେନ୍ସି ସ୍ତ୍ରୀ ଲୋକମାନଙ୍କୁ ଦିଅନ୍ତୁ, ବା ପ୍ରେଗନେନ୍ସି ହେଲା ପରେ ଯେଉଁ ସ୍ତ୍ରୀ ଲୋକର ତା ଛୁଆକୁ କ୍ଷୀରର ଅଭାବ ଥାଏ, ଏଇଟା ପ୍ରଚୁର ପରିମାଣରେ ଶାଗ ହିସାବରେ ଖୁଆଇଲେ ତା'ର କ୍ଷୀର ହେବ ଏବଂ ତା ଛୁଆ ମଧ୍ୟ ମାଆର କ୍ଷୀର ଖାଇ ସୁସ୍ଥ ହେବ। ଆଉ ଗୋଟେ ଜିନିଷ ହେଲା, ଏଇଟା ଖୁଆଇକି ବି କ୍ଷୀରର ଅଭାବ ରହିବ ନାହିଁ। ଆଉ ଗୋଟେ ଜିନିଷ ହେଲା ବାଘ କ୍ଷୀର ମଧ୍ୟ ଦେଲେ ସେ କ୍ଷୀର ଅଭାବ ରହିବ ନାହିଁ। ଆପଣମାନେ ବାଘ କ୍ଷୀର ମଧ୍ୟ ପାଇଯାଇପାରିବେ। ଯଦି ବାଘୁଣୀ ଯେଉଁ ଜଙ୍ଗଲରେ ଥିବ, ବାଘୁଣୀ ତା'ର ଛୁଆକୁ କ୍ଷୀର ଦେବା ସମୟରେ କିଛି ପରିମାଣରେ ତଳେ ପଡ଼ିଯିବା ଫଳରେ ଆପଣ ସେ ତଳେ ପଡ଼ିଥିବା କ୍ଷୀରଟାକୁ ଆଣିକି ଆପଣ ରାତିରେ କ୍ଷୀର ସାଙ୍ଗରେ ଟିକେ ମିଶାଇ ଆପଣ ତାକୁ ପିଇବେ। ପାଖାପାଖି ମାସେ ଖଣ୍ଡେ ପିଇଲେ ଆପଣଙ୍କ କ୍ଷୀର ମଧ୍ୟ ପ୍ରଚୁର ପରିମାଣରେ ହେବ। ଆପଣ ଛୁଆମାନଙ୍କୁ ନିଜ ଛୁଆକୁ ମଧ୍ୟ କ୍ଷୀରପାନ କରିପାରିବେ। ଆପଣ ଯଦି ପାଇପାରୁନାହାନ୍ତି ଜିନିଷ ବା ବାଘ କ୍ଷୀର ପାଇପାରୁନାହାନ୍ତି, ଆମକୁ କଣ୍ଟାକ୍ଟ କରନ୍ତୁ ବା ଆପଣଙ୍କ ମୋବାଇଲ୍ ନମ୍ବର ଦିଅନ୍ତୁ, ଆମେ ମଧ୍ୟ ସେଟା ଯୋଗାଇ ଦେଇପାରିବୁ।